সেটা ইনস্ট্রকশন আমি ଦେଇଛୁ অতি শীঘ্র কাম আরম্ভ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଠିକ୍ ଅଛି, ଧନ୍ୟବାଦ। ତ ଅଭିଯୋଗ ଶୁଣାଣି ଥିଲା, ସେଥିରେ 60 ଗୋଟି ଶୁଣାଣିର ଆଜି ଶୁଣାଣି ହେଇଥିଲା। ଅଭିଯୋଗ ଯେଉଁ 60 ଗୋଟି ଅଭିଯୋଗ ଆସିଥିଲା ସେଥିରୁ ଆମର 32 ଗୋଟି କମ୍ୟୁନିଟି ଥିଲା ଏବଂ 28 ଗୋଟି ଆମର ଇଣ୍ଡିଭିଜୁଆଲ୍ ଥିଲା। ସେଇଠୁ ଆମର 16 ଗୋଟି ଏଇଠୁ ହିଁ ଇନଷ୍ଟାଣ୍ଟଲି ଆଜି ହିଁ ସେ ଡିସ୍ପୋଜ୍ ହେଇଛି। ଆମର ଦେଖନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ଆମର ବିଶେଷ କରି ଜମିଜମା ସଂକ୍ରାନ୍ତୀୟ ଡିସ୍ପ୍ୟୁଟ୍, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଗ୍ରିଭାନ୍ସ ଗୁଡ଼ାଏ ଆସିଥିଲା। ତାକୁ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ୱିଦିନ୍ 7 to 10 ଡେଜ୍ ଭିତରେ ତାର ଡିସ୍ପୋଜ୍ କରିବେ। ପିଆଇଡିଙ୍କର ତାଙ୍କର ଗୋଟେ ମନ୍ଦିର ଗୃହ ଥିଲା, ସେଟା ପୁରୁଣା ୱାର୍କ ଅର୍ଡ଼ର ଅଛି କିନ୍ତୁ ହେଇନଥିଲା କହୁଛନ୍ତି। ତାଙ୍କୁ ଆମର ଜେଇ ଆସିଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ୱିଦିନ୍ 7 ଡେଜ୍ ଭିତରେ ଏଇଟା କାମ ଆରମ୍ଭ କରିବେ। ଆମର ତେନ୍ତୁଳି ଗୁମା ହେଲା, ବ୍ରିଜ୍ ହେଲା କିମ୍ବା ରୋଡ଼ କନେକ୍ଟିଭିଟିର ବି ଯାହା ଯାହା ଇସ୍ୟୁ ଆଜି ଆସିଥିଲା 2-3ଟା, ସେଇଟା ବି ଆମେ ତାଙ୍କର ଏସିଙ୍କୁ ନିର୍ଦ୍ଦେଶ ଦେଇଛୁ, ସେଇଟା ଇନକ୍ୱାରି କରିବେ। ଭିଜିଟ୍ କରିସାରିଲା ପରେ ସେ ତା DPR ଦେଇକି ଆରମ୍ଭ